ମାନବ ଭଗବାନଙ୍କୁ ନ ପାଇଲେ ମାନବର କ'ଣ କ୍ଷତି ହୁଏ? ସଂସାର ସୃଷ୍ଟି କିଏ କିପରି କରନ୍ତି? ଯଶୋଦା ମନରୂପ ରଶିରେ କୃଷ୍ଣଙ୍କୁ ବାନ୍ଧି ପାରିଲେ ନାହିଁ କିପରି? କୃଷ୍ଣ କାହିଁକି ସଂସାର ସୃଷ୍ଟିକର୍ତ୍ତା ହେଲେ ନାହିଁ? ସମସ୍ତ ହୃଦୟରେ ଭଗବାନ କାହିଁକି ରହନ୍ତି? ଭଗବାନ ଯଦି ନିଜେ ନିଜକୁ ଜାଣିପାରିଥାନ୍ତେ, ତେବେ ମାନବ ମୁକ୍ତି କେବେ ପାଇପାରିନଥାନ୍ତେ। ଏପରିର ଭାବ ଜିପିଏଲ୍ ଓଡ଼ିଆ ଚ୍ୟାନେଲରେ ପାଠ 5ରେ ଶୁଣିବା। ମାନବ ଭଗବାନଙ୍କୁ ପାଇ ନ ପାରିଲେ ସେ କ'ଣ କିପରି କରିବ, ତାର କ'ଣ ହେବ? ଶାସ୍ତ୍ର କହୁଛି, ସେ ସଂସାରର ସୃଷ୍ଟିକର୍ତ୍ତା ହୋଇଯିବ। ମନ ସଂସାରର ସୃଷ୍ଟିକର୍ତ୍ତା ହେବ କିପରି? ପରମାତ୍ମା ବ୍ରହ୍ମ ଆତ୍ମା ଏକ ଭଗବାନ ଅଟନ୍ତି। ଭଗବାନ ଠାରୁ ଆତ୍ମା ରୂପ ହୋଇ ଭଗବାନଙ୍କର ଗୁଣ କର୍ମ ନିର୍ଗୁଣ ଭାବରେ ଶରୀରରେ ଅଛି। ଆତ୍ମାରୁ ଚିତ୍ ହୋଇ ଚିତ୍ ମନ ରୂପ ହୋଇଛି। ମନ ନିଜେ ମୁଁ ପରମ ବ୍ରହ୍ମ ଆତ୍ମା ବୋଲି ଜାଣି ନ ପାରିଲେ ସେ ଭଗବାନଙ୍କୁ ପାଇପାରିବ ନାହିଁ। ତେଣୁ ସେ କ'ଣ କରିବ? ନିହାତି ଭଗବାନ ପାଖକୁ ନ ଯାଇ ସଂସାରରେ ସୃଷ୍ଟିକର୍ତ୍ତା ହୋଇ ରହିଯିବ। ଯାହାର କର୍ମ କରିବ ମନ, କର୍ମରେ ଭଗବାନ ମଧ୍ୟ ରହିବ ନାହିଁ। ଯେତେ କର୍ମ କରିବ ମାନବ, ସେଇ କର୍ମରେ ଭଗବାନ ମଧ୍ୟ ରହିବ ନାହିଁ, ଯେହେତୁ ମନ ଭଗବାନଙ୍କୁ ଜାଣି ନାହିଁ। ଚିତ୍ତ ନିଜେ ଶୁଦ୍ଧ ପୁରୁଷ, ପରମାତ୍ମା ପୁରୁଷ। ତାରି ଠାରୁ ମନ ଜାତ ହୋଇ ବିଷୟା ସୃଷ୍ଟି କରୁଛି। ଚିତ୍ତ ମଧ୍ୟ ଜାଣିପାରୁନାହିଁ ମୁଁ ଶୁଦ୍ଧ ପୁରୁଷ, ବ୍ରହ୍ମ ପୁରୁଷ। ତେଣୁ ମାୟାକୁ ଧରି ବିଷୟ ସୃଷ୍ଟି କରି ଯାଉଛି। ଯେତେ ସବୁ ଦୃଶ୍ୟମାନ ଦେଖୁଛ ନେତ୍ରରେ, ରୂପ ଚିତ୍ର କର ମାନସ ପଟରେ। ଅଙ୍କିତ ପୁତଳି କାଟି ସବୁ ତ ଚିତ୍ତର, ସର୍ବପୁତଳିକା ବାନ୍ଧି ରଖେ ବାସନାର। ମନ ବାସନା ହୋଇଛି, ମନ ରଜ୍ଜୁ ରୂପ ହୋଇଛି। ସଂସାର ସୃଷ୍ଟି କରି ମନ ହିଁ ଅନର୍ଥର ମୂଳ ହୋଇଛି। ମନ ରୂପ ବିଷୟା ରଜ୍ଜୁରେ ଯଶୋଦା କୃଷ୍ଣଙ୍କୁ ବାନ୍ଧିବାକୁ ଗଲେ, ଚାରି ଆଙ୍ଗୁଳ ବଳି ପଡ଼ିଲା, ବାନ୍ଧି ପାରିଲେ ନାହିଁ। ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗ, ଚାରି ଧର୍ମ, ଚାରି ବର୍ଣ୍ଣ, ଚାରି ଭାଇ ସୃଷ୍ଟି କରି କୃଷ୍ଣ କିପରି ସୃଷ୍ଟି କରିଛନ୍ତି? ବ୍ରହ୍ମ ମନ ବ୍ରହ୍ମ ଭାବନାରେ ସୃଷ୍ଟି କରିଛି। ତେଣୁ ଯଶୋଦାର ସାଧାରଣ ମନ ରସି କୃଷ୍ଣଙ୍କର ବ୍ରହ୍ମ ମନକୁ ବାନ୍ଧି ପାରିଲା ନାହିଁ। କୃଷ୍ଣ ସବୁକୁ ତ୍ୟାଗ କରିଛି, ବ୍ରହ୍ମ ମନ ହୋଇଛି। ସାଧାରଣ ମନ ବାନ୍ଧି ପାରିବ କିପରି? ବାନ୍ଧି ପାରିବ କି? ଯଶୋଦା ବାନ୍ଧି ପାରିଲେ ନାହିଁ। କୃଷ୍ଣଙ୍କର ମନ ବିଶ୍ୱ ସୃଷ୍ଟିର କର୍ତ୍ତା ହୁଏ ନାହିଁ, ମାୟା ଶକ୍ତିକୁ ଧରେ ନାହିଁ। କୃଷ୍ଣଙ୍କର ମନ ପରମ ବ୍ରହ୍ମଙ୍କର ମନ, ପରମ ଆତ୍ମାଙ୍କର ମନ। ଏପରି ମନ ଶୁଦ୍ଧ ସତ୍ୟ ମନ। ସମସ୍ତଙ୍କ ଶରୀର ହୃଦୟରେ ପରମ ବ୍ରହ୍ମ କାହିଁକି ଗୁପ୍ତରେ ବସି ରହିଛନ୍ତି, ଆମକୁ ଜାଣିବାକୁ ପଡ଼ିବ। ଯେଉଁ ମନ ବିଷୟା ଶକ୍ତିରେ ଅଛି, ମାୟାକୁ ଧରିଛି, ସଂସାର ସୃଷ୍ଟି କରୁଛି, ଶୂନ୍ୟ ପରମ ବ୍ରହ୍ମଙ୍କର ମନକୁ ଜାଣିପାରୁନାହିଁ, ବିଶ୍ୱ ଦୃଶ୍ୟ ବାସନା ବିଷୟା ସୃଷ୍ଟି କରୁଛି, ଏହି ସବୁ ସାଧାରଣ ମନ ନିର୍ମାଣ କରୁଛି। ପରମ ବ୍ରହ୍ମ ଶୂନ୍ୟ ମୁକ୍ତ ମନକୁ ଜାଣି ନ ପାରିବାରୁ ଯାହା ସୃଷ୍ଟି ହେଉଛି ଶରୀର, ତାରି ହୃଦୟରେ ପରମ ବ୍ରହ୍ମ ମନ ଗୁପ୍ତରେ ବସିବ କି ନାହିଁ, ଚିନ୍ତା କର। ଶରୀର ଭିତରେ ହୃଦୟରେ ମନ ପରମ ବ୍ରହ୍ମ ରୂପରେ ବସି ରହିଲା। ବ୍ରହ୍ମକୁ ଜାଣି ନ ପାରି ମନ ସୃଷ୍ଟି କଲା। ତେଣୁ ଶାସ୍ତ୍ର କହୁଛି, ଭଗବାନ ନିଜେ ନିଜକୁ ଜାଣିପାରନ୍ତି ନାହିଁ। ପରମ ବ୍ରହ୍ମରୁ ଜାତ ମନ ବ୍ରହ୍ମ ମନ ମଧ୍ୟ ନିଜକୁ, ଅର୍ଥାତ୍ ମୁଁ ଶୁଦ୍ଧ ବ୍ରହ୍ମ ମନ ବୋଲି ଜାଣି ନ ପାରି ଶୁଦ୍ଧ ବ୍ରହ୍ମ ମନର ଦୃଶ୍ୟରେ ବିଷୟା ବାସନା ସୃଷ୍ଟି କରୁଛି। ତେଣୁ ସାଧାରଣ ମାନବଗଣ କହନ୍ତି, ବ୍ରହ୍ମ ହିଁ ବିଶ୍ୱର ସୃଷ୍ଟିକର୍ତ୍ତା। ସେମାନେ ଠିକ କହନ୍ତି, ଶାସ୍ତ୍ରର ସତ୍ କଥାକୁ କହନ୍ତି। ସାଧାରଣ ମାନବ କଣ କାହିଁକି ଶୁଦ୍ଧ ବ୍ରହ୍ମ ମନ ନିଜକୁ ଶୁଦ୍ଧ ମନ ବୋଲି ଜାଣି ନ ପାରି ସବୁ ସୃଷ୍ଟି କରୁଛି? ଯେତେବେଳେ ମୁଁ ଶୁଦ୍ଧ ବ୍ରହ୍ମ ବୋଲି ଜାଣିପାରି ବିଷୟା ବାସନା ତ୍ୟାଗ କରିବ, ଛାଡ଼ିଦେବ, ସେତେବେଳେ ଶୁଦ୍ଧ ବ୍ରହ୍ମ ହୋଇଯିବ। ଶୁଦ୍ଧ ବ୍ରହ୍ମକୁ ଜାଣି ଯିବ, ସତ୍ୟକୁ ପ୍ରାପ୍ତ କରିବ। ପରମ ପୁରୁଷ ବିଶ୍ୱରୂପ ସେହି ବେଦ ପୁରୁଷ ଉତ୍ତମ। ମାୟାଶକ୍ତି ବଳି ବିଶ୍ୱ ସୃଷ୍ଟି କରି ତ୍ୟାଗେ ପାନ୍ତି ସତ୍ୟ ନାମ। ଓଁ ବ୍ରହ୍ମ ଦେବ।